ଚାନ୍ଦଲ ଚାଲୁନୁ ଟିକେ ସଙ୍ଗାତ ଘର ଆଡେ ହେଇ ଆସିବା। ଗାଁର ସେଇ ଖୁଦୁରୁକୁଣୀ ଓଷା ଦିନ ଫୁଲ ତୋଳା, ରଜ ସଜବାଜ ଓ ରଜ ଦିନ ବାଉଁଶ ଦୋଳି ଖେଳ, ତାହା ସହ ରଜ ପାନ ପତର, ଅଶିନ ମାସର ଦେବୀ ଯାତରା, ଦୋଳ ପୂର୍ଣ୍ଣିମା, ଗାଁ ମୁଣ୍ଡ ଠାକୁରାଣୀ, କୁଆଁର ପୁନେଇ ଖେଳ ଓ ରାତି ଅଧରେ ମୁକୁଳା ଆକାଶ ତଳେ ସବୁ ଝିଅଙ୍କର ପୁଚି ଖେଳ ସହ ଗୋଟେ ସ୍ୱର ଲମ୍ବିଯାଏ, କୁଆଁର ପୁନେଇ ଜନଗ ଫୁଲ ବଉଳ ବେଣୀ। କଣ ସାଙ୍ଗମାନେ କିଛି ଗାଁ କଥା ମନେ ପଡିଗଲା କି? ତ ଯଦି ଆପଣ ମାନେ ପୁଣି ଆପଣଙ୍କ ପୁରୁଣା ସ୍ମୃତିକୁ ମନେ ପକେଇବା ପାଇଁ ଚାହୁଁଛନ୍ତି ଦେନ୍ ନିହାତି ପ୍ରତିଭା ରାୟଙ୍କ ଗଙ୍ଗଶିଉଳି ପୁସ୍ତକଟି ପଢିବେ। ଆଣ୍ଡ ହଁ, ଆପଣଙ୍କର ଯଦି ସେମିତି କିଛି ମେମୋରିଜ ଅଛି ମାନେ ଚାଇଲ୍ଡହୁଡ୍ ମେମୋରିଜ ଆପଣଙ୍କ ଗାଁରେ କିଛି ଘଟିଥିବା ବା ଆପଣଙ୍କ ମାମୁଁ ଘର ଗାଁରେ ଯଦି କିଛି ଘଟିଥିବା କିଛି ସୁଇଟ୍ ସୁଇଟ୍ ମେମୋରିଜ ଯଦି କିଛି ମନେ ପଡୁଛି ଦେନ୍ କମେଣ୍ଟ ସେକ୍ସନରେ ନିହାତି ମେନସନ କରନ୍ତୁ। ରହିଲି, ଧନ୍ୟବାଦ।